ଇଣ୍ଡିଆର ଚୟନକର୍ତ୍ତା ହେଲେ ଶିବ ସୁନ୍ଦର। ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ ଦେଲା ଭାରତୀୟ କ୍ରିକେଟ ବୋର୍ଡ। ପୁନର୍ବାର କମିଟି ଅଧ୍ୟକ୍ଷ ହେଲେ ଚେତନ ଶର୍ମା। ଅଧ୍ୟକ୍ଷ ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ ଦେଲା ଭାରତୀୟ କ୍ରିକେଟ ବୋର୍ଡ। ଓଡ଼ିଆ ପୁଅ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଶିବସୁନ୍ଦର ଦାସଙ୍କୁ ଭାରତୀୟ ସିନିୟର ଚୟନକର୍ତ୍ତା ଟିମ୍ର ସଦସ୍ୟ ଭାବେ ବିସିସିଆଇ ପକ୍ଷରୁ ନିଯୁକ୍ତି କରାଯାଇଛି। ବିସିସିଆଇ ଶନିବାର ଦିନ ଭାରତୀୟ ଜାତୀୟ ଦଳର ନୂତନ ଚୟନକର୍ତ୍ତା କମିଟି ଘୋଷଣା କରିଛି। ପୁଣି ଥରେ ପୂର୍ବତନ କ୍ରିକେଟର ଚେତନ ଶର୍ମା ନୂତନ ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତି ହୋଇଛନ୍ତି। ଟି ଟ୍ୱେଣ୍ଟି ବିଶ୍ୱକପ୍ 2022ରେ ଖରାପ ପ୍ରଦର୍ଶନ ପରେ ବିସିସିଆଇ ଚୟନ କମିଟିର ଭଙ୍ଗ କରିଥିଲା। ଏହାପରେ ନୂତନ ଚୟନ କମିଟି ଗଠନ ନେଇ ପ୍ରକ୍ରିୟା ଜାରି ରହିଥିଲା। ପୂର୍ବ ଚୟନ କମିଟିର ଅଧ୍ୟକ୍ଷ ହିଁ ଚେତନ ଶର୍ମା ଥିଲେ। ଓଡ଼ିଶା ପାଇଁ ଆଉ ଏକ ଗୌରବ ବିଷୟ ଯେ ନୂତନ ଚୟନକର୍ତ୍ତା କମିଟିରେ ଅଭିଜ୍ଞ ପୂର୍ବତନ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ସାମିଲ କରାଯାଇଛି। 43 ବର୍ଷୀୟ ଶ୍ରୀ ଦାସ ପ୍ରଥମ ଶ୍ରେଣୀ କ୍ରିକେଟରେ 10,000ରୁ ଅଧିକ ରନ୍ କରିଛନ୍ତି। ଅଧ୍ୟକ୍ଷ ଭାବେ ପୁଣି ଥରେ ଚେତନ ଶର୍ମାଙ୍କ ଉପରେ ବିସିସିଆଇ ଆସ୍ଥା ପ୍ରକଟ କରିଛି। 2022 T20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଖରାପ ପ୍ରଦର୍ଶନ କରିଥିବା ଯୋଗୁଁ ବିସିସିଆଇ ସିଲେକ୍ସନ କମିଟି ହଟାଇଥିଲା। ଏହାପରଠାରୁ ହିଁ ନୂଆ କମିଟି ଗଠନ ପାଇଁ ସନ୍ଧାନ ଜାରି ଥିଲା। ଆଜି ନୂଆ କମିଟିର ଘୋଷଣା କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ଚେତନ ଶର୍ମା ଥିଲାବେଳେ ଶିବସୁନ୍ଦର ଦାସ, ସୁବ୍ରତ ବାନାର୍ଜୀ, ସଲିଲ ଅଙ୍କୁଲା, ଶ୍ରୀଧରନ ଶରତ ପ୍ରମୁଖ କମିଟିର ମେମ୍ବର ହୋଇଛନ୍ତି। ଏବେ ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଟି ଟ୍ୱେଣ୍ଟି ସିରିଜ୍ ଖେଳୁଛି। ଏହାପରେ ୱାନ୍ଡେ ସିରିଜ୍ ବି ଅଛି। ଆଗକୁ ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ଟିମ୍ ଚୟନ କରିବା ନୂଆ ଚୟନ କମିଟି ପାଇଁ ଏକ ବଡ଼ ପଦକ୍ଷେପ। ଏହା ସହିତ ଟି ଟ୍ୱେଣ୍ଟି ଫର୍ମାଟ୍ ପାଇଁ ନୂଆ କ୍ୟାପ୍ଟେନ୍ ସିଲେକ୍ସନ କରାଯିବ। ଏହା ନୂଆ ଚୟନ କମିଟି ମେମ୍ବରଙ୍କ ଏକ ବଡ଼ ନିଷ୍ପତ୍ତି ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସମୟ ସ୍ରୋତରେ ଭାସି ଚାଲିଯିବ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖ। ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ୍ ପ୍ରୋଗ୍ରାମ ସମୟ ଚକ୍ର।